सुप्रभात पिलाने प्रथम श्रेणी रे गणित पढ़ेबा आज कौन पढ़वा ना आदर्श गणित पाठ पढ़वा है ना समस्त खाता बाहर करिबा सी डब्ल्यू पका खाता रे सी डब्ल्यू पका ऊपर लेख गणित पाठ गणित पाठ है ना गणित पाठ रे हम कौन पढ़थले ना योग क्रिया पढ़थले एक चार चार पांच
गला जान हैना बुझेला ये होची तबरे 12 नंबर देखो होची तुम बाड़ी रो सोमवार दिन 48 टी मंगलवार दिन 53 टी बुधवार दिन 36 टी नडिया तोला गला होची तबे से 3 दिन रे तमे बाड़ी रो केतोडी तो सोमवार एति की मंगलवार एति की बुधवार एति तमे 3टा जगह 12 टा केते नडिया तोला ना कोन सब दिन कोन मिसे देले हमें जानिबा 3टा जगह 12 जो तोला है छि तुम कोइ के कुआ हो ये स्कूल बगीचा रे सोमवार एति की तोला आला नडिया मंगलवार एति की बुधवार एति की तमु कुआ पिले गणिला से नडिया केतोडी तोला हला तुमे कोन करबो सब दिन एकाधि गणिबो ना नाही एकाधि गणिबो त मिसे देबो मिसे की गणिबो सब सेती ओची सोमवार एति की तोला हला मंगलवार एति बुधवार एति ओची टोटल बा समुदाय केते तोला हला 3 दिन रे तमे कोन सब दिन को मिसे देबो हला एबे लेखो Terima kasih.
चारे साथ में से तेरह तेरह वर्ष देखिला समस्ते ये बेटी
ଅଲଗା ନାମଟା ଦେଖ ଦେଖ କହୁଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ ଯୋଗଫଳ ମାନେ କ'ଣ ମିଶାଣ ଫଳ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ମୁଁ କହିଥିଲି ଯୋଉଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହବ ସେଇଟା ହେଉଛି ସବୁଠାରୁ ସାନ ଆଉ ଯୋଉଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଉଠି ସରିଯିବ ସେଇଟା ହେଉଛି ସବୁଠାରୁ ବଡ ଆମର ଆରମ୍ଭ ହେଉଛି କୋଉଠାରୁ ନା ଏକରେ କଣ ଦଶ ଶୂନ ଶହେ ଶହେ ଠାରୁ ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଲା ତାମାନେ ଶହେ ହେଉଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଉ ହେଉଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଅନେଶତ ହେଉଛି ଦୁଇଟା ଯାକ ସଂଖ୍ୟାର ଯୋଗଫଳ କେତେ ଦେଖ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା ଶହେ ଓ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଖ ଆମର ଯୋଗ କ୍ରିୟା ଯୋଗ କ୍ରିୟା ସରିଗଲା ହେଲା ଏବେ ଦେଖିବା ବିୟୋଗ କ୍ରିୟା ହେଲା ଦେଖ ବିୟୋଗ କ୍ରିୟା ଯୋଗ ହେଲା ମିଶାଣ ବିୟୋଗ ହେଲା ଫେଡ଼ାଣ ଦେଖ ନଅ ରୁ ପାଞ୍ଚ ବିୟୋଗ କରିବା ନଅ ରୁ ମନେ ରଖ ରେ ମାନେ ମିଶାଣ ରୁ ମାନେ ଫେଡ଼ାଣ ର ମାନେ ଗୁଣାଣ ହେଲା ଦ୍ଵାରା ହେଲା ହରଣ ଦେଖ ହଉଛି ରୁ ନଅ ରୁ ପାଞ୍ଚ ବିୟୋଗ କରିବା ମାନେ ନଅ ଫେଡ଼ାଣ ବିୟୋଗ ମାନେ ଫେଡ଼ାଣ ରୁ ମାନେ ବି ଫେଡ଼ାଣ ନଅ ରୁ ପାଞ୍ଚ ଫେରିବା ନଅ ରୁ ପାଞ୍ଚ ଗଲେ କେତେ ଚାରି ହେଲା ଦେଖ କହୁଛି ଆମେ ତୁମେ ମୁଁ ଦେବି ପଇଁଚାଳିଶ ଫେଡ଼ାଣ ବତିଶ ହେଲା ତୁମେ ସବୁବେଳେ ମୁଁ କହିଛି ଏକକ ସଂଖ୍ୟା ତଳେ ଏକକ ସଂଖ୍ୟା ଲେଖିବ ଦଶକ ସଂଖ୍ୟା ତଳେ ଦଶକ ସଂଖ୍ୟା ଲେଖିବ ହେଲା ପଇଁଚାଳିଶ ହେଲା ଏକକ ସଂଖ୍ୟା ତଳେ ଆମେ ଡାହାଣ ପଟୁ କହିଛି ବୋଲିବ ଏକ ଦଶ ଏକକ ସଂଖ୍ୟା ଏକକ ତଳକୁ ରହିଲା ପାଞ୍ଚ ଦଶକ ତଳକୁ ରହିଲା ଚାରି ବତିଶ ଡାହାଣ ପଟୁ ବୋଲିବା ଦୁଇ ଏକ ଦୁଇ ରହିଲା ତିନି ଦଶ ହେଲା ଆମେ ଫେରିବା ପାଞ୍ଚ ଦୁଇ ହେଲେ ତିନି ହେଲା ଚାରି ତିନି ଗଲେ କେତେ ଏକ ହେଲା ବୁଝିଗଲା ଆମେ ଦେଖ ଆମର ଉଦାହରଣ ଦେଇଛି ଉଦାହରଣ ଦେଇଛି ବୟାଳିଶ ରୁ ଆମେ ମୁଁ ଦେଖେଇବି ହେଲା ଦେଖ ଦେଇଛି ଗୋଟିଏ ପାରାର ଗୋଡ ଠାରୁ ଗୋଟିଏ ଗାଈର ଗୋଡ କେତେ ଅଧିକ ହେଲା ଗୋଟିଏ ପାରା ଗୋଟିଏ ପାରାର ଗୋଡ କେତେ ଟି ଦୁଇ ଟି କହୁଛି ଠାରୁ ଗୋଟିଏ ଗାଈର ଗୋଡ କେତେ ଅଧିକ ହେଲା ଗୋଟିଏ ଗାଈର ଗୋଡ ହେଲା କେତେ ଚାରୋଟି କହୁଛି ଏଇ ଯୋଉ ପାରାର ଗୋଡ ଏଇ ଗାଈ ଗୋଡ କଣ ହଁ ପାରାର ଗୋଡ ଠାରୁ ଯୋଉ ଗାଈର ଗୋଡ କେତେ ଅଧିକ ତା ମାନେ କେତେ ଅଧିକ ଯାହାର ଅଧିକ ତାର ଯାହାର କମ୍ ସେଥିରୁ ଫେରିଦେଲେ ଆମେ ଜାଣିବା କାହାର ଅଧିକ ଗାଈର ଗୋଡ ଅଧିକ ଅଛି ଆମେ ଇଏ ପାରାର ଗୋଡ ଅଛି ଦୁଇ ଆ ଗୋଡରୁ ଅଧିକ ଗୋଡରୁ କମ୍ ଗୋଡ ଫେରିଦେଲେ ଆମେ ଜାଣିବା ଆ ଗୋଡ ଆଠାରୁ ଏତିକି ଅଧିକ ବା ଆ ଗୋଡ ଆଠାରୁ କମ୍ ଅଛି ବା ଆର ଏତିକି ଆଠାରୁ ଅଧିକ ଅଛି ଚାରି ଦୁଇ ହେଲେ ଦୁଇ ତାମାନେ ଗାଈର ଗୋଡ କେତେ ପାରା ଗୋଡ ଠାରୁ ଦୁଇ କମ୍ ଅଛି ଏ ଅଧିକ ଅଛି ଗାଈର ଗୋଡ ପାରା ଗୋଡ ଠାରୁ ଅଧିକ ଅଛି ତମେ ଲେଖିବ କେମିତି ନା ଗୋଟିଏ ଗାଈର ଗୋଡ ସଂଖ୍ୟା ଲେଖିବ ଗୋଟିଏ ଗାଈର ଗୋଡ ସଂଖ୍ୟା ଲେଖି ଦଉଛି ଗୋଟିଏ ଗାଈର ଗୋଡ ସଂଖ୍ୟା ଗୋଡ ସଂଖ୍ୟା ସମାନ ଚାରି ଗୋଟିଏ ପାରାର ଗୋଟିଏ ମୁଁ ବୁଝଉଛି ଖାତାରେ ଲେଖ ନାହିଁ ଗୋଟିଏ ପାରାର ଗୋଡ ସଂଖ୍ୟା ଗୋଡ ସଂଖ୍ୟା ସମାନ ଦୁଇ ହେଲା
गोड़ केते अछि गोड़ केते अधिक अछि ना 4 फेडा नै फेडा नै चिन्हा दबा 4 दु गेले 2 हला एति देखा दिबी लेबे देखो हेबे प्रश्न मुड़ी करबे वियोग करा एक नंबर टा देखो एक नंबर कोटा देखो 19 एडाना 8 हला 19 एडाना 8 एको क्वेश्चन टेबल को एको क्वेश्चन के लिखबो 9 को 8 करले एको एको को एक तो किछ नै एको को एको होले ला हला ए गया हला तापर कोटा देखो 24 एडाना 11 हातरे लेखो 24 एडाना 11 समान एटा ऊपर लेख वियोग क्रिया हला सी डब्ल्यू पकेली एक नंबर लेख 24 फेडाना 11 4 एक गले 3 2 एक गले 1 केते दाना 13 तापरे गोल लेख 60 फेडाना 30 साथीय फड़ाना तीरीसी समान साथीय फड़ाना तीरीसी सुनक सुनक करे सही सुना सौ रुपए निकले तीन के तेला ना तीरीसी ना जिला तब बता देखो घोटा घोटा देखो सप्तस्तरी फड़ाना नंबर 11 रु 15 ओ पुस्तक 19 रु 11 नंबर 1 8 8